ସ୍ ଆଜି କ୍ଷୁଦ୍ର ଭିଡ଼ରେ ଏଭଳି ଏକ ଶକ୍ତିଶାଳୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି ଯାହାକୁ ଯଦି ଆପଣମାନେ ନିତ୍ୟ ଶ୍ରଦ୍ଧାପୂର୍ବକ ସ୍ମରଣ କରୁଛନ୍ତି ତେବେ ଆପଣମାନଙ୍କର ଜୀବନଟି ଶତ୍ରୁଶୂନ୍ୟ ହେବା ସଙ୍ଗେ ସଙ୍ଗେ ଧନ ସମ୍ପଦ ପ୍ରାଚୁର୍ଯ୍ୟରେ ଭରି ଯାଇଥାଏ ଏବଂ ଆପଣଙ୍କ ଦେହରେ ଏକ ସ୍ୱତନ୍ତ୍ର ତନ୍ତ୍ର ସମୂହନ ବଶିକରଣ ଶକ୍ତି ପରିସ୍ଫୁଟନ ହୋଇଥାଏ ଫଳତଃ ଆପଣ ସର୍ବସ୍ଥାନରେ ପ୍ରିୟଭାଜନ ହୋଇଥାନ୍ତି ସର୍ବଜଗତକୁ ମୋହିତ ବିସ୍ମିତ କରିଥାନ୍ତି ଆପଣମାନଙ୍କର ଏହି ମନ୍ତ୍ରଟିକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ ଯେହେତୁ ଏହା ସ୍ୱୟଂସିଦ୍ଧ ଅଟେ ଏବଂ ଏକ ସ୍ୱୟଂସିଦ୍ଧ ମନ୍ତ୍ରର ଯେଉଁ ଶକ୍ତି ତାହାର ବ୍ୟାପକତାକୁ କଳ୍ପନା କରିବା ହୁଏତ ଅସମ୍ଭବ ଯେହେତୁ ବ୍ୟକ୍ତିରୁ ବ୍ୟକ୍ତି ପାଖରେ ଏହାର ଫଳାଫଳ ଭିନ୍ନ ହୋଇଥାଏ ଯେଉଁ ବ୍ୟକ୍ତିର ଯେତେ ପ୍ରଗାଢ଼ ନିଷ୍ଠା ଥାଏ ଯେତେ ଭକ୍ତି ପ୍ରାବଲ୍ୟତା ଥାଏ ଯେତେ ଶ୍ରଦ୍ଧାପୂର୍ବକ ସମର୍ପଣ ଭାବ ଥାଏ ଏହି ମନ୍ତ୍ର ପ୍ରତି সেই ব্যক্তি সতে লাভা হৈ থাকে অ তবেব এইযোৰ স্বয়ংচিদ্ধ মন্ত্ৰ যদি আপোনাৰ ইয়াক কেৱল স্মৰণৰে আনুহি নিত্য জীৱনৰে এয়া সেইভাৱে কামৰে লগমাচ তীৱনৰে শত্ৰুৰ বাধা আদৌ ৰ ধন আচিব ধন সম্পৰ্কিত যে কোনো সমস্যা যে ভৰি চাকি বৃত্তি কৰ্ম নিযুক্তিৰ সন্ধান বাণিজ্য ব্যৱসায় স্থলীৰে লাভ কঠিন ঋণ কষ্টৰু পাৰ উদ্ধাৰ হ'ব এইভাৱ ଧନ ସମ୍ପର୍କିତ ସମସ୍ତ ସମସ୍ୟାକୁ ସୁନ୍ଦର ଭାବରେ ସମାଧାନ ଏହା କରିଥାଏ ଏବଂ ଆପଣମାନଙ୍କ ଜୀବନରେ ଏକ ଉଦଗ୍ର ତନ୍ତ୍ର ସମ ବୈଶୀକରଣ ଶକ୍ତି ଆସିବା ଫଳରେ ସାରା ଜଗତ ଆପଣଙ୍କର ଦର୍ଶନ ମାତ୍ରାକେ ହିଁ ବିମୋହିତ ହୋଇଥାଏ ତେବେ ଏହି ସ୍ୱୟଂସିଦ୍ଧ ମନ୍ତ୍ରର ଯେଉଁ ଯାଦୁ ତାକୁ ଆଜି ମୁଁ କ୍ଷୁଦ୍ର ଭିଡ଼ିଓରେ ସଂକଳିତ କରୁଛି ଆପଣମାନଙ୍କର କଲ୍ୟାଣାର୍ଥେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ এজন যদি এইভাৱ কণ্টেণ্ট ৰূচি ৰোঁ আমাৰ চেনেলটো প্ৰথমবাৰ আছিল তাৰপিছত চেনেল ক'লে থকা লা কলৰ সবসক্ৰাইব বটনু ক্লিক কৰি বেল আইকনু ক্লিক কৰি অল নোটিকেচন উপে ক্লিক কৰি চানেলি ছাইব কৰি নি আমি যেতিয়া আপোনালোক সেৱাৰে এইভাৱ তন্ত্ৰ মন্ত্ৰ ভিডিঅ' অপলোড কৰোঁ তাৰ সৰ্বপ্ৰথম নোটিফিকেচন আপোনাৰ পহঁচিব সেই সবুক আপোনাৰ সৰ্বদূৰ দেখি কিছু জ্ঞান আৰণ কৰি পাৰিব তাৰপিছত ফ্ৰেণ্ডছ এবছু নজৰ পকেবা এই শক্তিশালী মন্ত্ৰ যাৰ নিত্য স্মৰণৰে ଆପଣମାନଙ୍କ ଜୀବନରେ ନା ଶତ୍ରୁ ରହିବେ ନା ଧନର ଅଭାବ ରହିବ ନା ତନ୍ତ୍ର ସମ ବଶିକରଣ ଶକ୍ତିର ଅଭାବ ରହିବ ଏ ତିନି ଗୋଟିଏ ମୂଲ୍ୟ ତତ୍ଵ ଆପଣମାନଙ୍କ ଭିତରେ ଭରିଯିବ ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସର୍ବାଙ୍ଗ ସର୍ବକଲ୍ୟାଣ ପରିସ୍ଫୁଟନ ହେବ ତେବେ ଆପଣମାନଙ୍କର ଏଇ ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ଯେଉଁ ସ୍ମରଣ କରିବେ ନିତ୍ୟ ପ୍ରଦୀପ ପ୍ରଜ୍ବଳନ ବେଳେ ହିଁ କରିବେ ଯାହାକି ଆପଣଙ୍କୁ ସେଇଭଳି ଭାବରେ ଲାଭାନ୍ୱିତ କରି ଚାଲିଥିବ ପ୍ରଦୀପ ପ୍ରଜ୍ଜଳନ ଏକ ସାଧାରଣ ଘଟଣା ପ୍ରତ୍ୟେକ ଗୃହରେ ମା ଭଉଣୀମାନେ ପ୍ରଦୀପ ପ୍ରଜ୍ବଳନ କରିଥାନ୍ତି ମାତ୍ର ପ୍ରଦୀପ ପ୍ରଜ୍ଜଳନର ଯେଉଁ ପ୍ରକୃତ ରହସ୍ୟ ତାହା ହୁଏତ ଅନେକଙ୍କୁ ଜଣାନଥିବ ସେଥିପାଇଁ ଭିଡ଼ିଓର ଉଦ୍ଦେଶ୍ୟ ପ୍ରଦୀପ ପ୍ରଜ୍ବଳନ ପଛରେ ଯେଉଁ ଆଧ୍ୟାତ୍ମିକ ରହସ୍ୟ ସେ ରହସ୍ୟର ଉନ୍ମୋଚନ କରିବା ଆପଣମାନେ ପ୍ରଦୀପ ପ୍ରଜ୍ବଳନ ବେଳେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଶୀଘ୍ର ଚାହିଁଥାନ୍ତି ମାତ୍ର କୌଣସି ନା କୌଣସି ଭୁଲ ଭଟକା ହେତୁରୁ ଆପଣଙ୍କର ସେଇ ଅର୍ଘ୍ୟ ଆବେଦ୍ୟ প্ৰভু পাখেৰে পহঁচি পাৰি নাই কেৱল প্ৰদীপ প্ৰজ্ৱলনটি হিচাপে তে প্ৰদীপ আপোনাৰ জীৱনৰো সমস্ত দুখৰ অন্ধকাৰক নিশ্চিত দূৰ কৰি থাকে এয়া ধ্ৰুৱ সত্য তেবে যেতিয়া আপোনাৰ প্ৰদীপ প্ৰজ্ৱলন কৰক তিনিগোটি প্ৰদীপকি প্ৰজ্ৱলন কৰোঁ এনেৰে যি আপোনালোক জীৱনত সমস্ত দুখ কষ্ট ক্লেশৰ যন্ত্ৰণাৰ চিৰ অৱসান ঘটিব গোটেই প্ৰদীপ প্ৰজ্ৱলন কৰোঁ କେହି କେହି ଦୁଇ ଗୋଟିଏ ପ୍ରଦୀପ ମଧ୍ୟ ପ୍ରଜ୍ବଳନ କରିଥାନ୍ତି ଏବଂ କେହି କେହି ତିନି ଗୋଟିଏ ପ୍ରଦୀପ ମଧ୍ୟ ପ୍ରଜ୍ବଳନ କରିଥାନ୍ତି ଏହା ବ୍ୟକ୍ତିର ଶ୍ରଦ୍ଧା ଉପରେ ନିର୍ଭର କରେ ତେବେ ଶାସ୍ତ୍ରୀୟ ମତ ଅନୁସାରେ ଆପଣ ତିନି ଗୋଟିଏ ପ୍ରଦୀପକୁ ହିଁ ପ୍ରଜ୍ବଳନ କରିବା ଉଚିତ ଗୋଟିଏ ଆପଣଙ୍କର ପୂଜା ଘରେ ରହିବ ଆଉ ଗୋଟିଏ ଆପଣଙ୍କର ତୁଳସୀ ମାତା ଚୌରାଙ୍କର ମୂଳେ ରହିବ ଏବଂ ଆଉ ଗୋଟିଏ ଆପଣଙ୍କର ମୁଖ୍ୟ ଦରଜାର ବାହାର ପଟୁକୁ ରହିବ ଏହିଭଳି ତିନି ଗୋଟିଏ ପ୍ରଦୀପ ହିଁ ପ୍ରଜ୍ବଳନ କଲେ ଆପଣମାନଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ କ୍ଲେଶ ଦୂର ହେବ ତେବେ ଯେତେବେଳେ ପ୍ରଦୀପକୁ ଆପଣମାନେ ପ୍ରଜ୍ବଳନ କରିବେ ଯାହାକି ପୂଜା ଘରେ ଏବଂ ମାତା ତୁଳସୀ ଚଉରାଙ୍କର ମୂଳରେ ଆପଣ ସେଥିରେ ଘିଅ ଦୀପକୁ ପ୍ରଜ୍ବଳନ କରିବେ ଏବଂ ଯାହାଟା ଆପଣଙ୍କର ଗୃହର ମୁଖ୍ୟ ଦର୍ଯ୍ୟାର ସାମ୍ନାରେ ଯେଉଁ ପ୍ରଦୀପକୁ ପ୍ରଜ୍ବଳନ କରିବେ ତାହା ଆପଣଙ୍କର ତେଲ ଦୀପ ହୋଇଥିବା ଦରକାର ଆପଣ ଯେକୌଣସି ତେଲ ଯେଭଳି କି ଚାମେଲି ତେଲ ହେଉ ଜଡ଼ା ତେଲ ହେଉ କିମ୍ବା ଖସା ତେଲ ହେଉ আপোনাৰ এই তেল দ্বীপক দৰ্জাৰ বাহাৰ পটৰে প্ৰজলন কৰবে তে দীপ আপোনাৰ খণ্ডিত হৈ না দৰকাৰ স্বয়ং সম্পূৰ্ণ মাটি দ্বীপ হৈ থকা দৰকাৰ যা কি আপোনাক এই পূজা ফল প্ৰদান কৰিব সৰ্বশ্ৰেষ্ঠ হ'ব তেবে দীপ যেতিয়া পুৰাতন হ'ব আপোনালোকৰ ফলাফল সতে অধিকলবাৰ সম্ভাৱনা হৈ থাকে আপোনালোকৰ পুৰাতন দ্বীপগুড়িকৰ সিদ্ধিশক্তি আছিলে ତେବେ ଯେତେବେଳେ ଦୀପକୁ ଆପଣମାନେ ପ୍ରଜ୍ଜଳନ କରୁଛନ୍ତି ଦୀପଟିକୁ କେବଳ ଧୁଆ ଧୁଇ କରିକିରି ହିଁ ସେଇ ପୁରାତନ ଦୀପ ଜଳେଇବାରେ ନିମଗ୍ନ ରୁହନ୍ତୁ ତେବେ ଦୀପକୁ ଯେତେବେଳେ ଆପଣମାନେ ପ୍ରଜ୍ଜଳନ କରୁଛନ୍ତି ତା'ର ତଳେ ଆସନ ବିଛାନ୍ତୁ ଫୁଲର ଆସନ ହେଉ ଅରୁଆ ଚାଉଳର ଆସନ ହେଉ କିମ୍ବା ଏସବୁର ଅଭାବରେ କୌଣସି କଦଳୀପତ୍ର ମଧ୍ୟ ହେଉ ଆପଣ ଆସନ ଉପରେ ହିଁ ଦୀପକୁ ପ୍ରଜ୍ବଳନ କରନ୍ତୁ ସେଭଳି ଖାଲି ଭାବରେ ଦୀପକୁ ଥୁଅନ୍ତୁ ନାହିଁ ଏହା ଦ୍ୱାରା ଆପଣଙ୍କର ପୂଜା ନଷ୍ଟ ହୋଇଥାଏ ଆପଣଙ୍କର ଭକ୍ତି ନୈବେଦ୍ୟ ଠାକୁରଙ୍କ ପାଖରେ ପହଞ୍ଚି ପାରିନଥାଏ ସବୁବେଳେ ଆସନ ଉପରେ ହିଁ ଦୀପକୁ ପ୍ରଜ୍ବଳନ କରନ୍ତୁ ଏବଂ ଯଦି କୌଣସି କଠିନ ପରିସ୍ଥିତି ଆସୁଛି ସଙ୍କଟମୟ ପରିସ୍ଥିତି ଆସୁଛି ଋଣ କଷ୍ଟ ଋଣ ଭାରରେ ଆପଣ ବୁଡ଼ିକି ରହିଛନ୍ତି ସେଥିରୁ ତୁରନ୍ତ ମୁକ୍ତି ଚାହୁଁଛନ୍ତି ତେବେ ଯେକୌଣସି ମଙ୍ଗଳବାର ଏକ ଚଉମୁଖା ମାଟି ଦୀପକୁ ନେଇକରି ଆପଣଙ୍କର ପାଖରେ ଥିବା ହନୁମାନ ମନ୍ଦିରରେ ଜଳେଇକି ଆସନ୍ତୁ ସେଥିରେ ଆପଣଙ୍କର ଚାମେଲି ତେଲକୁ ଭରନ୍ତୁ ଏବଂ ଜଳେଇବା ସମୟରେ ଏଇ ଯେଉଁ ମନ୍ତ୍ର ମଧ୍ୟ କହୁଛି ସେହି ମନ୍ତ୍ରକୁ ମଧ୍ୟ ଆପଣ ସେହି ହନୁମାନ ମନ୍ଦିରରେ କୁହନ୍ତୁ ଏବଂ ସେହି ଏକା ମନ୍ତ୍ରକୁ ଆପଣ ଯେତେବେଳେ ଗୃହରେ ତିନି ଗୋଟିଏ ପ୍ରଦୀପକୁ ପ୍ରଜନନ କରୁଛନ୍ତି ପୂଜା ଘରେ ଚଉରା ମୂଳରେ ଏବଂ ମୁଖ୍ୟ ଦର୍ଜାର ସାମ୍ନାରେ ସେଠାରେ ମଧ୍ୟ କୁହନ୍ତୁ ଆପଣମାନଙ୍କର ଏହି ସାମାନ୍ୟ ପ୍ରଚେଷ୍ଟା ବଳରେ ହିଁ ଆପଣମାନଙ୍କ ଜୀବନରେ ଶତ୍ରୁମାନଙ୍କର ନାଶ ନିଶ୍ଚିତ ଭାବରେ ଘଟିବ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ହେବ ଆପଣମାନଙ୍କ ଜୀବନରେ ଧନ ଧନ୍ୟର ଯଥେଷ୍ଟ ଉନ୍ନତି ଘଟିବା ସହ ଚାକିରୀ ବୃତ୍ତି କର୍ମ ନିଯୁକ୍ତିର ସନ୍ଧାନ ମିଳିବ ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭ ମିଳିବ ଏବଂ କଠିନ ଋଣ କଷ୍ଟରୁ ଆପଣମାନେ ପାର ଉଦ୍ଧାର ହେବେ ଏବଂ ଏକତନ୍ତ୍ର ସମନ ବଶିକରଣ ଶକ୍ତିର ପରିସ୍ଫୁଟନ ହେବା ଫଳରେ ଆପଣମାନଙ୍କ ଜୀବନରେ ସମସ୍ତ ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ ସାମାଜିକ ପ୍ରତିଷ୍ଠା ଲାଭ କରିବେ ଆପଣ ଯେଉଁ ସ୍ଥାନକୁ ଯିବେ ସେ ସ୍ଥାନରେ ସର୍ବଜନଙ୍କର ପ୍ରିୟ ଭାଜନ ହେବେ ସର୍ବସ୍ଥାନରେ ଯଶସ୍ୱୀ ହେବେ ତେବେ ଏହି ପ୍ରଦୀପ ପ୍ରଜ୍ବଳନକୁ ଯେତେବେଳେ ଆପଣ କୌଣସି ମାତୃଶକ୍ତିଙ୍କର ଆରାଧନା କରୁଛନ୍ତି ସେଥିରେ ଆପଣଙ୍କର ତୁଳା ନିର୍ମିତ ସଳିତା ବ୍ୟବହାର ନ କରିକିରି ଆପଣ ସେଇଠି ନାଲି ଏବଂ ହଳଦିଆ ସୂତା ମିଶ୍ରିତ ମଉଳି ଫିତାକୁ ଆପଣମାନେ ବ୍ୟବହାର କରନ୍ତୁ ସଳିତା ହିସାବରେ ଯାହାଦ୍ୱାରାକି ଆପଣଙ୍କର ମାତାଙ୍କର କୃପା ଶୀଘ୍ର ପ୍ରାପ୍ତ ହେବା ପାଇଁ ଲାଗିବ ଏବେ ଏହି ପ୍ରଦୀପ ପ୍ରଜ୍ବଳନ ବେଳେ ଯେଉଁ ସ୍ୱୟଂସିଦ୍ଧ ଶକ୍ତିଶାଳୀ ମନ୍ତ୍ରକୁ ଆପଣମାନେ ଉଚ୍ଚାରିତ କରିବେ ସେହି ମନ୍ତ୍ରଟିକୁ ମୁଁ ଏଇଠି ଆପଣମାନଙ୍କ ସହ ସେୟାର କରୁଛି ଆପଣମାନେ କାଗଜ କଲମରେ ଟିପିନ୍ ନିଅନ୍ତୁ ଯାହାଦ୍ୱାରା କି ଏହି ମହାନ ଶକ୍ତିଶାଳୀ ମନ୍ତ୍ର ଆପଣମାନେ ସଦୁପଯୋଗ କରିପାରିବେ ଏବଂ ଜୀବନରୁ ସମସ୍ତ ଶତ୍ରୁମାନଙ୍କୁ ବିନାଶ କରିବା ସହ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କରିପାରିବେ ଏବଂ ତନ୍ତ୍ର ସମନ ଶକ୍ତିରେ ନିଜକୁ ପରିବ୍ୟାପ୍ତ କରିକିରି ସର୍ବଜନଙ୍କର ପ୍ରିୟ ଭାଜନ ହୋଇପାରିବେ ମନ୍ତ୍ରଟି ଆପଣଙ୍କର ଏହିଭଳି ରହିବ ଶୁଭମ କରତି କଲ୍ୟାଣ ଆରୋଗ୍ୟ ଧନ ସମ୍ପଦ ଶତ୍ରୁ ବୃଦ୍ଧି ବିନାଶାୟ ଦୀପଙ୍ଗ ଜ୍ୟୋତି ନମସ୍ତୁତେ ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରେ ଦେଉଛି ଶୁଭମ୍ କରତି କଲ୍ୟାଣ ଆରୋଗ୍ୟଂ ଧନ ସମ୍ପଦ ଶତ୍ରୁ ବୃଦ୍ଧି ବିନାଶୟ ଦୀପଙ୍ଗ ଜ୍ୟୋତି ନମସ୍ତୁତେ ମୁଁ ଆଶା କରେ ଆପଣ ନିଶ୍ଚିତ ଭାବରେ ମନ୍ତ୍ରଟିକୁ ସଠିକ୍ ଭାବରେ ଟିପିଥିବେ ମନ୍ତ୍ରଟିକୁ ଲିଖିତ ଆକାରରେ ଚାହିଁଲେ ଆପଣ ଗୁଗୁଲ୍ରେ ସର୍ଚ୍ଚ କଲେ ମଧ୍ୟ ଏହି ସରଳ ସ୍ୱୟଂସିଦ୍ଧ ମନ୍ତ୍ରଟି ଆପଣମାନଙ୍କର ସାମ୍ନାକୁ ଚାଲି ଆସିବ ଏବଂ ସେଠାରୁ ଆପଣମାନେ ମଧ୍ୟ ଶିକ୍ଷା ଲାଭ କରିପାରିବେ ତେବେ ମନ୍ତ୍ରଟିକୁ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ନିର୍ଦ୍ଦେଶ କଲି কেৱল প্ৰদীপ প্ৰজলন বেলেগ এই মন্ত্ৰক আপোনাৰ উচ্চাৰিত কৰোঁ আৰু জীৱনতে সৰ্বকল্যাণক আমন্ত্ৰণ কৰোঁ ভিডিঅ'ৰ ক্ষুদ্ৰ পৰিসৰ মধ্য মই এই বিদায় দিয়ন্তু পুনি আপোনাৰ দেখা হ'ব আকৌ এইভাৱে এক শিক্ষণীয় ভিডিঅ'ৰে পৰ্যন্ত দৰ্শক বন্ধু আপোনালোকে মংগলৰ কৃপাৰ ভালে থাকো ৰ